ଭାରତୀୟଙ୍କ ମସ୍ତିଷ୍କର ଆକାର ଛୋଟ। ଅନ୍ୟ ଦେଶର ମଣିଷଙ୍କ ମସ୍ତିଷ୍କ ଠାରୁ ଭାରତୀୟଙ୍କ ମସ୍ତିଷ୍କ ଆକାରରେ ଛୋଟ ବୋଲି ଗବେଷଣାରୁ ଜଣାପଡ଼ିଛି। ଏପରିକି ପୂର୍ବ ଓ ପଶ୍ଚିମ ଦେଶ ଅର୍ଥାତ୍ ଚୀନ ଓ କୋରିଆ ଲୋକଙ୍କ ମସ୍ତିଷ୍କ ଠାରୁ ବି ଭାରତୀୟଙ୍କ ମସ୍ତିଷ୍କ ଛୋଟ। ହାଇଦ୍ରାବାଦ ସ୍ଥିତ ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜି ପକ୍ଷରୁ ଜାରି ହୋଇଥିବା ପ୍ରଥମ ଇଣ୍ଡିଆନ୍ ବ୍ରେନ୍ ଆଟ୍ଲାସ୍ରୁ ଏହା ସ୍ପଷ୍ଟ ହୋଇଛି। ଗବେଷଣାର ତଥ୍ୟ ନ୍ୟୁରୋଲୋଜି ଇଣ୍ଡିଆ ନାମକ ମେଡିକାଲ ଜର୍ନାଲରେ ପ୍ରକାଶ ପାଇଛି। ମସ୍ତିଷ୍କ ଆକାରକୁ ନେଇ ଏପର୍ଯ୍ୟନ୍ତ ବହୁ ଟେମ୍ପ୍ଲେଟ୍ ପ୍ରସ୍ତୁତ କରାଯାଇଛି। ଏଥିରେ ଚୀନ ଓ କୋରିଆନ୍ ଟେମ୍ପ୍ଲେଟ୍ ମଧ୍ୟ ରହିଛି, କିନ୍ତୁ ଭାରତୀୟଙ୍କ କୌଣସି ଟେମ୍ପ୍ଲେଟ୍ ପ୍ରସ୍ତୁତ ହୋଇନଥିଲା। ଏହି ଟେମ୍ପ୍ଲେଟ୍ ପ୍ରସ୍ତୁତ କରିବା ପାଇଁ ହାଇଦ୍ରାବାଦର ଆଇଆଇଟି ପ୍ରଥମ ପ୍ରୟାସ କରିଛି। ଏହି ଟେମ୍ପ୍ଲେଟ୍ ଅନୁଯାୟୀ ଅନ୍ୟ ଦେଶର ବ୍ୟକ୍ତିଙ୍କ ମସ୍ତିଷ୍କର ଆକାର 180 ମିଲିମିଟର ଥିବା ବେଳେ ଭାରତୀୟଙ୍କ ମସ୍ତିଷ୍କର ଆକାର 160 ମିଲିମିଟର ରହିଛି। ଚୀନ ଓ କୋରିଆନ୍ ଲୋକଙ୍କ ମସ୍ତିଷ୍କର ଆକାର 175-160 ମିଲିମିଟର ରହିଛି। ଏହି ଅଧ୍ୟୟନ ପରେ ମସ୍ତିଷ୍କ ସହ ଜଡ଼ିତ ସମସ୍ୟାକୁ ବୁଝିବାକୁ ସହଜ ହେବ। ଗବେଷଣା କରିଥିବା ଟିମ୍ର ନେତୃତ୍ୱ ନେଇଥିଲେ ଜୟନ୍ତୀ ଶିବସ୍ୱାମୀ। ଶିବସ୍ୱାମୀଙ୍କ କହିବା ଅନୁଯାୟୀ ମସ୍ତିଷ୍କ ସହ ଜଡ଼ିତ ରୋଗକୁ ଜାଣିବା ପାଇଁ ମଣ୍ଟ୍ରିଲ୍ ନ୍ୟୁରୋଲୋଜିକାଲ ଇନଷ୍ଟିଚ୍ୟୁଟ୍ ପକ୍ଷରୁ 1993 ପ୍ରଥମ ବ୍ରେନ୍ ଆଟ୍ଲାସ୍ ପ୍ରସ୍ତୁତ କରାଯାଇଥିଲା। ଏହି ଆଟ୍ଲାସ୍କୁ ବିଶ୍ୱର ମାନକ ଭାବେ ଗ୍ରହଣ କରାଯାଇଛି। ମସ୍ତିଷ୍କର କୋଷକୁ ଧ୍ୟାନରେ ରଖି ଏହି ଆଟ୍ଲାସ୍ ପ୍ରସ୍ତୁତ କରାଯାଇଥିଲା।